ଅଣସରରେ ମହାପ୍ରଭୁ, ଶ୍ରୀଅଙ୍ଗରେ ଲାଗି ହେଉଛି ଫୁଲୁରି ତେଲ, ସୁସ୍ଥ ହେଉଛନ୍ତି ଚତୁର୍ଥ ମୂରତି। ଏହି ସମୟରେ ମହାପ୍ରଭୁଙ୍କ ଆଦ୍ୟ ଦାରୁକ୍ଷେତ୍ର କୁହାଯାଉଥିବା କାକଟପୁର ବିଶ୍ୱାମିତ୍ର ମଠଠାରୁ ଶ୍ରୀମନ୍ଦିରକୁ ଯାଇଛି ଫଳଭାର। ମହାପ୍ରଭୁଙ୍କ ଆଦିକ୍ଷେତ୍ର ବିଶ୍ୱାମିତ୍ର ଆଶ୍ରମରୁ ସ୍ଥାନୀୟ ଅଞ୍ଚଳର ରାଧାକାନ୍ତ ମଠ, କରଞ୍ଜପୁର, ଅପସରା ପୀଠ, ସରିପୁର ସମେତ କାକଟପୁର, ଚାରିଛକ, ଅସ୍ତ୍ରଙ୍ଗ ଅଞ୍ଚଳର ଭକ୍ତମାନେ ନିଜ ନିଜ ବାଡ଼ି ବଗିଚାରେ ଫଳିଥିବା ଆମ୍ବ, ପଣସ, କଦଳୀ, ସପୁରୀ, ପିଜୁଳି, ଖଜୁରୀ, ନଡ଼ିଆ ଆଦି ଭିନ୍ନ ଭିନ୍ନ ଫଳଭାର ଏକାଠି କରି ନାମ ସଂକୀର୍ତ୍ତନରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଶ୍ରୀକ୍ଷେତ୍ର ପଠାଇଥିଲେ। କାହିଁ କେତେ କାଳରୁ ଚାଲି ଆସିଥିଲା ଏହି ପରମ୍ପରା। 1992 ମସିହାରୁ ସ୍ଥାନୀୟ ମଠ ଓ ଭକ୍ତ ସମାଜ ପକ୍ଷରୁ ପୁନଃ ଆରମ୍ଭ କରାଯାଇଛି। ଅଣସର ଫଳଭାର ଯିବା ବିଧି ବହୁତ ଆଦିମ ଯୁଗର। ଯେତେବେଳେ ଜଗନ୍ନାଥ ମନ୍ଦିର ଖାଲି ପଡ଼ିଥିଲା, ମହାପ୍ରଭୁ ସୋନପୁରରେ ପାତାଳି ହେଇଥିଲେ 144 ବର୍ଷ କାଳ, ଯେତେବେଳେ ଯଯାତି କେଶରୀ ଥିଲେ ଉତ୍କଳର ନରପତି, ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଲେ ଯେ ଠାକୁରମାନେ କୋଉଠି ପାତାଳି ହେଇଛି ଆମେ ଜାଣିପାରୁନୁ, ଆମକୁ ଦୟା କରନ୍ତୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦୟା କଲେ ଏବଂ ଜାଗା ନିର୍ଣ୍ଣୟ କରିଦେଲେ। ସୋନପୁରର ତ୍ରିକୁଟଗିରିର ଶ୍ଵେତବଟ ମୂଳରୁ ଦାରୁମାନଙ୍କ ବିଗ୍ରହ ସଂଗ୍ରହ କରାଗଲା। ନବକଳ କରିବା ପାଇଁ ଚିନ୍ତା କଲେ। ସେତେବେଳେ ତାଙ୍କର ଗୁରୁ ଥିଲେ ରନ୍ତିଦେବ ଜୟଦେବଙ୍କ 23 ବର୍ଷ ଉପରେ। ସିଏ କହିଲେ ଏ ଅଧିକାର ମା ମଙ୍ଗଳାଙ୍କର, ଚାଲ ଯିବା ଦେଉଳି ମଠରେ ମା ମଙ୍ଗଳା ଅଛନ୍ତି ଶ୍ଵେତବଟ ମୂଳରେ, ତାଙ୍କୁ ଆଜ୍ଞା ଆଣିବା। ସିଏ ଚୈତ୍ର ମାସରେ ଆସି ଯାନି ଯାତ୍ରା ଏଠି ଲାଗିଲା। ଗଜପତି ନିଜେ ଆସିଲେ, ଏଠି ଯାନି ଯାତ୍ରା ଲାଗିଲା, ଝାମ ଯାତ୍ରା ହେଲା ଏବଂ ପ୍ରାଚୀକୂଳର ସବୁ ମଠ ମନ୍ଦିର ସଜାଡ଼ି ଦେଲେ। ତାପରେ ଜଗନ୍ନାଥଙ୍କର ଦାରୁ ଏଇ ବିଶ୍ୱାମିତ୍ର ମଠ ଯାଇଥିଲା ଏବଂ ରୋହଣାକୁଣ୍ଡ ମଠ ଯୋଉଟା ହଉଛି ଗୌତମ ଋଷି ମଠ, ସେଠି ବଡ଼ ଠାକୁର ଦାରୁ, ଆଉ ମା ମଙ୍ଗଳା ଯୋଉଠି ବସିଥିଲେ ଦେଉଳି ମଠ ତାଙ୍କ ପଛପଟୁ ଯାଇଥିଲା ସୁଭଦ୍ରାଙ୍କ ଦାରୁ ଏବଂ ସୁଦର୍ଶନ ସରିପୁରର ସୁଦର୍ଶନ କ୍ଷେତ୍ରରୁ ଯାଇଥିଲେ ସୁଦର୍ଶନ ଦାରୁ। ଏ ଆଦ୍ୟ ଦାରୁ କ୍ଷେତ୍ର ଏ ଚାରିଟା ଏକ। ଏଇ ଦାରୁ କ୍ଷେତ୍ରକୁ ଅଧିକାର ମିଳିଛି ବାଦଳା ପାଞ୍ଜି ଅନୁଯାୟୀ। ଜଗନ୍ନାଥଙ୍କର ଯେତେବେଳେ ଅଣସର ଜର ହବ, ତାଙ୍କ ନୀତିକାନ୍ତି ପାଇଁ ଫଳ ସମ୍ଭାର ଏବଂ ଦଶମୂଳ ମୋଦକ ପାଇଁ ଦଶମୂଳ ଦୁର୍ଲଭ ଭେଷଜ ଦ୍ରବ୍ୟ ଏଠୁ ପଠେଇବା ପାଇଁ ଧୀରେ ଧୀରେ ଏଗୁଡ଼ାକ ଲୁଚି ଯାଇଥିଲା ବିଧର୍ମୀ ମାନଙ୍କ ଆକ୍ରମଣ ଫଳରେ। ତେଣୁ ଏଇଟାକୁ ଆମେ ପାଞ୍ଜିରୁ ମାଦଳା ପାଞ୍ଜିରୁ ଜାଣିଲା ପରେ 1992 ମସିହାରୁ ଏ ବିଧିକି ଆମେ ଆରମ୍ଭ କରିଛୁ। ଭକ୍ତମାନଙ୍କର ବଡ଼ ଆଗ୍ରହ ବା ଯାହା ବାଡ଼ିରେ ଯାହା ଫଳିଛି ଆଣି ଥୋଇ ଦଉଛନ୍ତି। ଅଣସର ପଞ୍ଚମୀ ପୂର୍ବରୁ ଅଣସର ପଞ୍ଚମୀ ଦିନ ନାମ ସଂକୀର୍ତ୍ତନ ସହିତ ବିଶ୍ୱାମିତ୍ର ମଠରୁ ଏଇ ଫଳ ସମ୍ଭାର, ଅଣସର ଫଳ ସମ୍ଭାର ଶ୍ରୀକ୍ଷେତ୍ର ଯିବାର ବିଧି ପୁନଃସ୍ଥାପନ ହେଇଯାଇଛି। ଭକ୍ତ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ବହୁତ ଆନନ୍ଦ ଭରି। ଇଏ ମାଙ୍କ ପୀଠ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପୀଠର ସମ୍ପର୍କ ବହୁ ପ୍ରାଚୀନ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଚୂଡ଼ା ଆଷାଢ଼ ପଡ଼େ ସେତେବେଳେ ସୁଦର୍ଶନ ମହାପ୍ରଭୁଙ୍କର ବିଜୟ ପ୍ରତିମା ଦଇତାପତି ସେବକମାନେ ଆଣିକିରି ଦେଉଳି ମଠରେ ସ୍ୱପ୍ନବତୀ ମନ୍ତ୍ର ଜପ କରି ମା ମଙ୍ଗଳାଙ୍କ ପାଖରେ ସପ୍ତସତୀ ଚଣ୍ଡୀ ପାଠ ପୂର୍ବକ ମାଙ୍କୁ ଅର୍ଚ୍ଚନା କରନ୍ତି। ମାଙ୍କର ଆଜ୍ଞା ହେଲେ ମହାପ୍ରଭୁଙ୍କର ଦାରୁ ନିର୍ଣ୍ଣୟ ହେଇଥାଏ। ତ ସେଇଭଳି ପ୍ରଭୁ ଯେତେବେଳେ ଅସୁସ୍ଥ ହେଇଛନ୍ତି, ମା କେମିତି ରହିବ? ତେଣୁ ମାଙ୍କ ପୀଠରୁ ଇଏ ପରମ୍ପରା ଅଛି। ଯେମିତି ମାଧବଙ୍କ ପୀଠରୁ ଯାଇଥାଏ, ସେମିତି ମାଙ୍କ ପୀଠରୁ ଭକ୍ତମାନେ ମଧ୍ୟ ସବୁ ମା ମହାପ୍ରଭୁଙ୍କର ଆରୋଗ୍ୟ ନିମିତ୍ତ ବିଭିନ୍ନ ଦ୍ରବ୍ୟ ପଠେଇଥାନ୍ତି, ଭୋଗ ପଠେଇଥାନ୍ତି, ଫଳମୂଳ ପଠେଇଥାନ୍ତି। ଏଇଠି ଗୋଟେ ମାନେ ଯେମିତି ଆପଣମାନଙ୍କ ଭିତରେ ସାମାଜିକ ବନ୍ଧୁତା ରହିଛି, ପରସ୍ପର ଭିତରେ ସ୍ନେହ ସମ୍ପର୍କ ରହିଛି, ସେମିତି ଯେବେଠୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ତାଙ୍କ ବହୁ ଆଗରୁ ମଧ୍ୟ ମା ମଙ୍ଗଳା ଏଠି ବିରାଜମାନ କରିଛନ୍ତି। ତାଙ୍କର ଏ ନୀତିଗତ ସମ୍ପର୍କ ବହୁ ଆଗରୁ ରହିଛି। ଆଉ ପ୍ରଭୁ ଯେତେବେଳେ ଆରୋଗ୍ୟ ହବା ପାଇଁ ସେଠି ଦେଖିବେ ବଡ଼ ଓଡ଼ିଆ ମଠ ଅଛି, ବଡ଼ ଓଡ଼ିଆ ମଠରେ ବର୍ଷେ ଧରି ଯୋଉ ତେଲ ଥାଏ ଫୁଲୁରି ତେଲ, ଯାହା ଏକ ଔଷଧୀୟ ତେଲ, ମହାପ୍ରଭୁଙ୍କ ଠି ଲିପନ କରାଯାଏ। ମହାପ୍ରଭୁ ଏହି ସମୟରେ ଅନ୍ନପ୍ରସାଦ ପାଆନ୍ତିନି, ମହାପ୍ରସାଦ ପାଆନ୍ତିନି, ତାଙ୍କ ସାଙ୍ଗରେ ଚକଟା ଭୋଗ ଲାଗେ, ପଣା ପାଣି ଲାଗେ। ତେଣୁ ଯେମିତି ଆମେମାନେ ଶରୀର ରୋଗଗ୍ରସ୍ତ ହେଲେ ସାଧାରଣ ଖାଦ୍ୟ ଖାଇନଥାଏ, ଯଥା ଦେହେ ତଥା ଦେବେ, ମହାପ୍ରଭୁ ମଧ୍ୟ ଏହି ସମୟରେ ଅନ୍ନପ୍ରସାଦ ନ ପାଇ ଫଳମୂଳ ପାଇଥାନ୍ତି, ଚକଟା ଭୋଗ ପାଇଥାନ୍ତି, ପଣା ପାଣି ପିଇଥାନ୍ତି, ଫୁଲୁରି ତେଲରେ ତାଙ୍କୁ ଚିକିତ୍ସା କରାଯାଇଥାଏ। ତାପରେ ମହାପ୍ରଭୁ ସୁସ୍ଥ ହେଇକିରି ନବଯୌବନ ଦର୍ଶନ ଦିଅନ୍ତି। ତେଣୁ ଇଏ ତ ଯଥା ଦେହେ ତଥା ଦେବେ, ଯେମିତି ଆମ ଦେହରେ ରୋଗ ଅଛି, ମହାପ୍ରଭୁ ମଧ୍ୟ ଜଗତକୁ ଶିକ୍ଷା ଦଉଛନ୍ତି। ଦେଖନ୍ତୁ, ଆପଣଙ୍କ ଗାଁରେ ଯଦି ପାଣି ଟାଙ୍କିରେ ପାଣି ରହିଯାଇଛି, ବହୁତ ଦିନ ଧରି ଘରେ ନଥିଲେ, ଆପଣ ଆସି ହଠାତ୍ ସେ ବାସି ପାଣିରେ ଗାଧୋଇ ପଡ଼ିବେ, ଆପଣଙ୍କୁ ଜ୍ୱର ହବନି? ସେମିତି ବର୍ଷେ ଧରି ଶୀତଳା ଠାକୁରାଣୀଙ୍କ ସାମ୍ନାରେ ଥିବା ସୁନା କୂଅରେ ଯୋଉ ପାଣି ଥିଲା, ଗୋଟିଏ ଦିନ ସେ ପାଣି ଖୋଳା କଢା ହେଇଛି, ମହାପ୍ରଭୁ 108 ଗରା ପାଣି, ବଡ ଠାକୁର ବଳଦେବଜୀଙ୍କର 33 ଗରା, ଜଗନ୍ନାଥଙ୍କର 35 ଗରା, ସୁଭଦ୍ରାଙ୍କର 22 ଗରା, ସୁଦର୍ଶନଙ୍କର 18 ଗରା, ଏତେ ପାଣିରେ ଗାଧେଇଲେ ଥଣ୍ଡା ହବା, ଜ୍ୱର ହବା ସ୍ୱାଭାବିକ କଥା। ପ୍ରଭୁଙ୍କୁ ଜ୍ୱର ହେଇଛି, ତେଣୁ ସେ ଔଷଧ ଖାଉଛନ୍ତି, ନିଶ୍ଚିନ୍ତ ସୁସ୍ଥ ହେବେ। ତେଣୁ ମାଙ୍କର, ଜଗନ୍ନାଥଙ୍କର ମା ହଉଛନ୍ତି ଜଗନ୍ନାଥଙ୍କର ଜନନୀ। ତେଣୁ ଏ ପୀଠରେ ସେଇଥିପାଇଁ ଭାଗବତ ପାଠ ହଉଛି। ମହାପ୍ରଭୁ ଟିକେ ଚଞ୍ଚଳ ସୁସ୍ଥ ହେବେ, ଭାଗବତ ଶ୍ରବଣ କଲେ ତାଙ୍କ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। ତେଣୁ ରୋଗ ଯେତେବେଳେ, ଲୋକ ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି, ତାଙ୍କ ପାଖରେ ଶାସ୍ତ୍ର ପାଠ କରାଯାଏ। ତେଣୁ ମାଙ୍କ ଉଦ୍ଦେଶ୍ୟରେ ମା ଆଜି ଏ ଭାଗବତ ସପ୍ତାହ ମାଧ୍ୟମରେ ମହାପ୍ରଭୁଙ୍କର ଆରୋଗ୍ୟ ମନାଉଛନ୍ତି। ପ୍ରଫୁଲ୍ଲ କୁମାର କର, ସଭାପତି, ଚାରିଛକ ସାମ୍ବାଦିକ ସଂଘ। ତ ଏ ବିଶ୍ୱାମିତ୍ର ଆଶ୍ରମରୁ ବହୁତ ପୂର୍ବରୁ ଫଳଭାର ଯାଏ, ପ୍ରଭୁ ଯେତେବେଳେ ଅଣସରରେ ଥାଆନ୍ତି। ମାତ୍ର ଗତ କିଛି ଦିନ ହେଲା ଆମର ଯେତେବେଳେ ସଂଘ ସେବା ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ସବୁ ବାରିରୁ ଫଳ ଯାହା ଅଛି ଆମେ ତାକୁ ପଠାଉ। ଆପଣ ବାରିରେ କଣ ପଠେଇବେ? ଆମ୍ବ, ପଣସ, ନଡ଼ିଆ, କଦଳୀ ଇତ୍ୟାଦି। ଆପଣଙ୍କ ବାରି ଫଳ ଆଜି କଣ କହିବେ? ନିଶ୍ଚିତ ଆମର ଆଶା ଅଛି, ପ୍ରଭୁ ନିଶ୍ଚିତ ଆମର ଫଳ ଭୋଗ ପାଇବେ। ସେଥିପାଇଁ ବହୁତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।